ୱେଲକମ୍ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ପଢ଼ିବା ଏକ୍ସପେଣ୍ଡିଚର ବିଷୟରେ, ଯେଉଁଟାକି ହେଉଛି ଆମର ଆକାଉଣ୍ଟିଂ ଟର୍ମିନୋଲୋଜିର ପାର୍ଟ 5। ତ ଦେଖିବା ପ୍ରଥମେ ମିନିଂ କ'ଣ। ଏନି ପେମେଣ୍ଟ ମେଡ୍ ବାଇ ଦ ବିଜନେସ୍ ଫର୍ ଟେକିଂ ସର୍ଭିସ୍ ଅର୍ ଫର୍ ଦ ରିସିପ୍ଟ ଅଫ୍ ବେନିଫିଟ୍ ଇଜ୍ କଲ୍ଡ ଏକ୍ସପେଣ୍ଡିଚର। ତାହେଲେ ବିଜନେସ୍ ତା'ର କୌଣସି ବେନିଫିଟ୍ ପାଇଁ ବା ସର୍ଭିସ୍ ପାଇଁ ଯାହା ପେମେଣ୍ଟ କରିଥାଏ, ସେଇ ପେମେଣ୍ଟଟାକୁ ଆମେ ଏକ୍ସପେଣ୍ଡିଚର ବୋଲି କହିଥାଉ ବା ଖର୍ଚ୍ଚ ବୋଲି କହିଥାଉ। ଏକ୍ସପେଣ୍ଡିଚର ମେ ବି କ୍ଲାସିଫାଏଡ୍ ଇଣ୍ଟୁ 3 ଟାଇପ୍ସ। ଏକ୍ସପେଣ୍ଡିଚରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ୱାନ୍ ଇଜ୍ ରେଭିନ୍ୟୁ ଏକ୍ସପେଣ୍ଡିଚର, କ୍ୟାପିଟାଲ ଏକ୍ସପେଣ୍ଡିଚର, ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର। ତ ଆମେ ଏବେ ସିରିଏଲି ଡିସ୍କସନ୍ କରିବା। ପ୍ରଥମେ ଦେଖିବା ରେଭିନ୍ୟୁ ଏକ୍ସପେଣ୍ଡିଚର କ'ଣ। ଏନି ପେମେଣ୍ଟ ମେଡ୍ ଫର୍ ଦ ପର୍ଚେଜ୍ ଅଫ୍ ଗୁଡ୍ସ ଆଣ୍ଡ ସର୍ଭିସ୍ ହୁଇଚ୍ ଆର୍ କନଜ୍ୟୁମ୍ଡ ଡ୍ୟୁରିଂ ଦ କରେଣ୍ଟ ପିରିୟଡ୍ ଅର୍ ଟୁ ମିଟିଂ ଦ ଡେ ଟୁ ଡେ ଏକ୍ସପେନ୍ସେସ୍ ଇଟ୍ ଇଜ୍ ଆର୍ ରେକରିଂ ଏକ୍ସପେନ୍ସେସ୍। ତାହେଲେ ରେଭିନ୍ୟୁ ଏକ୍ସପେଣ୍ଡିଚର ମାନେ ରେକରିଂ ଏକ୍ସପେଣ୍ଡିଚର। ରେକରିଂ ଏକ୍ସପେଣ୍ଡିଚର ମାନେ କ'ଣ ନା, ବିଜନେସ୍ରେ ପ୍ରତିଦିନ ଯେଉଁ ଖର୍ଚ୍ଚ ଗୁଡ଼ା ହୁଏ ବା ରେଗୁଲାରି ଯେଉଁ ଖର୍ଚ୍ଚ ଗୁଡ଼ା ହୁଏ ତାକୁ ଆମେ ରେଭିନ୍ୟୁ ଏକ୍ସପେଣ୍ଡିଚର ବୋଲି କହିଥାଉ। ଆଉ ସେ ଏକ୍ସପେଣ୍ଡିଚର ବା ସେ ଖର୍ଚ୍ଚ ବିଜନେସ୍ କାହିଁକି କରେ ନା, ପର୍ଚେଜ୍ ଅଫ୍ ଗୁଡ୍ସ ଆଣ୍ଡ ସର୍ଭିସ୍। ଗୁଡ୍ସ ଗୁଡ୍ସ ମାନେ ବିଜନେସ୍ ଯେଉଁ ଜିନିଷ ପ୍ରଡକ୍ସନ୍ କରେ, ସେ ଜିନିଷ ପ୍ରଡକ୍ସନ୍ କରିବା ପାଇଁ ତାକୁ ର ମେଟେରିଆଲ ଆବଶ୍ୟକତା ପଡ଼ିଥାଏ, ବିଭିନ୍ନ ପ୍ରକାର ଜିନିଷର ଆବଶ୍ୟକତା ପଡ଼ିଥାଏ। ତ ସେ ଗୁଡ୍ସକୁ କିଣିବା ପାଇଁ ଯେଉଁ ଖର୍ଚ୍ଚ କରେ ତାକୁ ଆମେ ରେଭିନ୍ୟୁ ଏକ୍ସପେଣ୍ଡିଚର ବୋଲି କହିଥାଉ। ସର୍ଭିସ୍, ବିଜନେସ୍ ମଧ୍ୟ କିଛି ସର୍ଭିସ୍ ନେଇଥାଏ, ସେ ସର୍ଭିସ୍ ପାଇଁ ମଧ୍ୟ ଯାହା ପେମେଣ୍ଟ କରେ ତାକୁ ମଧ୍ୟ ଆମେ ରେଭିନ୍ୟୁ ଏକ୍ସପେଣ୍ଡିଚର ବୋଲି କହିଥାଉ। କିନ୍ତୁ ରେଭିନ୍ୟୁ ଏକ୍ସପେଣ୍ଡିଚର ଯେଉଁ ଗୁଡ୍ସ ଆଉ ସର୍ଭିସ୍ ପାଇଁ ହେଇଥିବ, ସେ ଗୁଡ୍ସ ଆଉ ସର୍ଭିସ୍ ଯେମିତି କରେଣ୍ଟ ପିରିୟଡ଼ରେ ବା କିଛି ନିର୍ଦ୍ଦିଷ୍ଟ ପିରିୟଡ୍ ଭିତରେ ତାକୁ ଆମେ କନଜ୍ୟୁମ୍ ବା ବ୍ୟବହାର କରିପାରୁଛୁ। ଏକ୍ସାମ୍ପଲ୍ ଦେଖିବା ରେଣ୍ଟ, ସାଲାରୀ, ୱେଜେସ୍, ଇନ୍ସୁରାନ୍ସ, ଫ୍ରେଟ୍ ଆଣ୍ଡ କ୍ୟାରେଜ୍ ଆଡ଼ଭର୍ଟାଇଜମେଣ୍ଟ ଇଟ୍ ଇଜ୍। ତାହେଲେ ପ୍ରଥମ ଏକ୍ସାମ୍ପଲ୍ ଦେଖିଲେ ରେଣ୍ଟ, ଯେମିତିକି ବିଜନେସ୍ ଘର ଭଡ଼ା ଦେଇଥାଏ ତ ପ୍ରତି ମାସରେ ସିଏ ରେଣ୍ଟ ଦେଇଥାଏ, ତ ସେଥିପାଇଁ ଏଇଟା ତା'ର ଗୋଟେ ରେଗୁଲାର ଏକ୍ସପେଣ୍ଡିଚର, ସେଥିପାଇଁ ଆମେ ତାକୁ ରେଭିନ୍ୟୁ ଏକ୍ସପେଣ୍ଡିଚର ବୋଲି କହୁଛେ ରେଣ୍ଟକୁ। ତାପରେ ଆସିଲା ସାଲାରି ଆଉ ୱେଜେସ୍। ବିଜନେସ୍ କ'ଣ କରେ ନା, ତା ଏମ୍ପ୍ଲୟ ମାନଙ୍କୁ ସାଲାରି ଦେଇଥାଏ ବା ୱେଜେସ୍ ଦେଇଥାଏ। ସାଲାରି ଆଉ ୱେଜେସ୍ ଭିତରେ ଡିଫରେନ୍ସ କ'ଣ ନା, ସାଲାରିରେ ଫିକ୍ସଡ୍ ଆମାଉଣ୍ଟ ଥାଏ, ଫିକ୍ସଡ୍ ଆମାଉଣ୍ଟ ଯେ ପ୍ରତି ମାସରେ ତୁମକୁ ଏତିକି ଆମାଉଣ୍ଟ ଦିଆଯିବ। କିନ୍ତୁ ୱେଜେସ୍ରେ କ'ଣ ହୁଏ ନା, ତାଙ୍କର ପିରିୟଡ୍ ଅନୁସାରେ ପେମେଣ୍ଟ ହୁଏ, ସେ କେତେ ଆୱାର କାମ କରିଛନ୍ତି ବା କେତେ ଦିନ ତାଙ୍କର ଡେ ୱାଇଜ୍ ବା ଆୱାର ୱାଇଜ୍ ସେ ତାଙ୍କର ପେମେଣ୍ଟଟା କାଲକୁଲେସନ୍ ହୋଇଥାଏ। କିନ୍ତୁ ସାଲାରିରେ ଆମାଉଣ୍ଟଟା ଫିକ୍ସ ଥାଏ ଯେ ତୁମେ ମନ୍ଥଲି ଏତିକି ଟଙ୍କା ପାଇବ, କିନ୍ତୁ ୱେଜେସ୍ରେ ତାଙ୍କର ଟାଇମ୍ ପିରିୟଡ୍ ବା ୱାର୍କ ପିରିୟଡ୍ ଅନୁଯାୟୀ ତାଙ୍କୁ ପେମେଣ୍ଟ କରାଯାଇଥାଏ। ସେଥିପାଇଁ ଆମେ କହୁଛୁ ଯେ ବିଜନେସ୍ ତା'ର ଏମ୍ପ୍ଲୟି ମାନଙ୍କୁ ସାଲାରି ଦେଇଥାଏ ଆଉ ଯେଉଁ ଶ୍ରମିକ ଅଛନ୍ତି ବା ଲେବର ମାନଙ୍କୁ ୱେଜେସ୍ ଦିଆଯାଇଥାଏ। ତ ଇଏ ମଧ୍ୟ ତାଙ୍କର, ଯେହେତୁ ବିଜନେସ୍ ପ୍ରତି ମାସରେ ସାଲାରି ପେମେଣ୍ଟ କରୁଛି ବା ୱେଜେସ୍ ପେମେଣ୍ଟ କରୁଛି, ସେଥିପାଇଁ ଆମେ ତାକୁ ମଧ୍ୟ ରେଭିନ୍ୟୁ ଏକ୍ସପେଣ୍ଡିଚର ବୋଲି କହିଥାଉ। ଯେମିତି ବିଜନେସ୍ରେ ସୁଇପର ଥାନ୍ତି, ଅନ୍ୟାନ୍ୟ ମଧ୍ୟ କିଛି ଲୋକ ଥାନ୍ତି ଯେଉଁମାନେ କି ବିଜନେସ୍ରେ ବହୁତ ଗୁଡ଼ାଏ କାମ କରିଥାନ୍ତି, ସେଥିପାଇଁ ସେମାନଙ୍କୁ ସେ ୱେଜେସ୍ ପେମେଣ୍ଟ କରିଥାଏ। ତ ୟାକୁ ମଧ୍ୟ ଆମେ ରେଭିନ୍ୟୁ ଏକ୍ସପେଣ୍ଡିଚର ବୋଲି କହିଥାଉ। ଇନ୍ସୁରାନ୍ସ, ବିଜନେସ୍ ତା'ର ହାଉସ୍ ଇନ୍ସୁରାନ୍ସ କରିଥାଏ ବା ଫାୟାର ଇନ୍ସୁରାନ୍ସ ମଧ୍ୟ କରିଥାଏ ବିଜନେସ୍କୁ ସୁରକ୍ଷିତ ରହିବା ପାଇଁ, ତ ୟାକୁ ମଧ୍ୟ ଆମେ ରେଭିନ୍ୟୁ ଏକ୍ସପେଣ୍ଡିଚର ବୋଲି କହିଥାଉ, କାରଣ ସେ ପ୍ରତି ମାସରେ ଇନ୍ସୁରାନ୍ସ ପାଇଁ ପେମେଣ୍ଟ କରିଥାଏ। ନେକ୍ସଟ ଆସିଲା ଫ୍ରେଟ୍ ଆଣ୍ଡ କ୍ୟାରେଜ୍। ତାହେଲେ ଫ୍ରେଟ୍ ଆଉ କ୍ୟାରେଜ୍ କ'ଣ ନା, ଦୁଇଟା ଯାକ ମିନିଂ ଏକା, କିନ୍ତୁ ଫ୍ରେଟ୍ ମାନେ ବିଜନେସ୍ ତା'ର ପ୍ରଡକ୍ସନ୍ ପାଇଁ ଯେତେବେଳେ ବାହାରୁ କିଛି ଗୁଡ୍ସ ସପ୍ଲାଏ କରେ ସେତେବେଳେ ଯେଉଁ ଖର୍ଚ୍ଚ ହୋଇଥାଏ ତାକୁ ଆମେ ଫ୍ରେଟ୍ ବୋଲି କହିଥାଉ। କ୍ୟାରେଜ୍ ମାନେ ବିଜନେସ୍ରେ ସେ ଫାଇନାଲ୍ ପ୍ରଡକ୍ଟ ହୋଇଗଲା ପରେ ବା ଜିନିଷ ତିଆରି ସରିଲା ପରେ ବିଜନେସ୍ରୁ କଷ୍ଟମର୍ମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଯେଉଁ ଖର୍ଚ୍ଚ ହୋଇଥାଏ ତାକୁ ଆମେ କ୍ୟାରେଜ୍ ବୋଲି କହିଥାଉ। ଆଡ଼ଭର୍ଟାଇଜମେଣ୍ଟ, ତ ବିଜନେସ୍ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ କରିଥାଏ ତା'ର ରେଗୁଲାରଲି, ୟାକୁ ମଧ୍ୟ ଆମେ ରେଭିନ୍ୟୁ ଏକ୍ସପେଣ୍ଡିଚର ବୋଲି କହୁଛେ। ନେକ୍ସଟ ପଏଣ୍ଟ ଦେଖିବା କ୍ୟାପିଟାଲ ଏକ୍ସପେଣ୍ଡିଚର କ'ଣ। ଫାର୍ଷ୍ଟ ପଏଣ୍ଟ ଦେଖିଲେ ରେଭିନ୍ୟୁ ଏକ୍ସପେଣ୍ଡିଚର, ଏବେ ଦେଖିବା କ୍ୟାପିଟାଲ ଏକ୍ସପେଣ୍ଡିଚର। ଏନି ପେମେଣ୍ଟ ମେଡ୍ ଫର୍ ଦ ପର୍ଚେଜ୍ ଅଫ୍ ଆସେଟ୍ ଫ୍ରମ୍ ହୁଇଚ୍ ବେନିଫିଟ୍ ୱିଲ୍ ବି ଡିରାଇଭ୍ଡ ଇନ୍ ଫ୍ୟୁଚର୍ ଇଟ୍ ଇଜ୍ ନନ୍ ରେକରିଂ ଇନ୍ ନେଚର। ରେଭିନ୍ୟୁ ଏକ୍ସପେନ୍ସେସ୍ ଥିଲା ଆମର ରେକରିଂ ନେଚର, ଯେଉଁଟାକି ବିଜନେସ୍ ରେଗୁଲାରି ଏକ୍ସପେନ୍ସେସ୍ କରିଥାଏ। କିନ୍ତୁ କ୍ୟାପିଟାଲ ଏକ୍ସପେଣ୍ଡିଚର ହେଲା ନନ୍ ରେକରିଂ। ନନ୍ ରେକରିଂ ମାନେ କ'ଣ ନା, ବିଜନେସ୍ରେ ଏଇଭଳିଆ ଖର୍ଚ୍ଚ ସଦାବେଳେ ହୁଏ ନାହିଁ। ତାହେଲେ କ୍ୟାପିଟାଲ ଏକ୍ସପେଣ୍ଡିଚର କ'ଣ ନା, ଏନି ପେମେଣ୍ଟ ମେଡ୍ ଫର୍ ଦ ପର୍ଚେଜ୍ ଅଫ୍ ଆସେଟ୍, ଯେମିତିକି ବିଜନେସ୍ ଆସେଟ୍ ପର୍ଚେଜ୍ କରିଥାଏ ବା ଆସେଟ୍ କିଣିଥାଏ, ତ
ଏଇଟା ତାର ରେଗୁଲାର ଏକ୍ସପେନ୍ସେସ୍ ନୁହଁ, କାରଣ ସେ ଥରେ ଆସେଟ୍ କିଣିଲା ମାନେ ତାକୁ ଲଙ୍ଗ ପିରିୟଡ୍ ପାଇଁ ୟୁଜ୍ କରିବ, ସେଥିପାଇଁ ଆମେ ତାକୁ କ୍ୟାପିଟାଲ ଏକ୍ସପେଣ୍ଡିଚର ବୋଲି କହୁଛେ। ଏକ୍ଜାମ୍ପଲ ଦେଖିବା, ପରଚେଜ୍ ଅଫ୍ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ, ମେସିନାରୀ, ଭେହିକିଲ୍, କମ୍ପ୍ୟୁଟର ଇତ୍ୟାଦି। ତାହେଲେ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ବିଜନେସ୍ ଥରେ କିଣିଥାଏ, ମେସିନାରୀ ବି ସେଇ ତାକୁ ଥରେ କିଣେ, ତାକୁ ବହୁତ ସମୟ ପାଇଁ ୟୁଜ୍ କରେ, ଭେହିକିଲ୍ ବି ସେଇଆ, କମ୍ପ୍ୟୁଟର ବି ସେଇଆ। ତ ଯେଉଁ ଯେଉଁ ଖର୍ଚ୍ଚ ଗୁଡ଼ାକୁ ବିଜନେସ୍ ୱାନ୍ ଟାଇମ୍ କରେ, ସେଥିରୁ ବେନିଫିଟ୍ ସେ ଲଙ୍ଗ ପିରିୟଡ୍ ପର୍ଯ୍ୟନ୍ତ ଡିରାଇଭ୍ କରିଥାଏ, ତାକୁ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର ବୋଲି କହୁଛେ। ଏବେ ଦେଖିବା ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର। ଏ ହେଭି ଏକ୍ସପେଣ୍ଡିଚର ଅଫ୍ ରେଭିନ୍ୟୁ ନେଚର ଇନକର୍ଡ ହାଭିଂ ଇଫେକ୍ଟ ଅଫ୍ ଜେନେରେଟିଂ ଇନକମ୍ ଓଭର ଏ ପିରିୟଡ୍, ଇଟ୍ ଇଜ୍ ନନ୍ ରେକରିଂ ଇନ୍ ନେଚର। ତାହେଲେ ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର ମାନେ କ'ଣ? ଏମିତି ଗୋଟେ ଏକ୍ସପେଣ୍ଡିଚର ଯେଉଁଟାକି ହେଭି ଆମାଉଣ୍ଟର ହେବ, କିନ୍ତୁ ତାର ନେଚରଟା ରେଭିନ୍ୟୁ ନେଚର, ୟାକୁ ମଧ୍ୟ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର ଆଉ ରେଭିନ୍ୟୁ ଏକ୍ସପେଣ୍ଡିଚର କମ୍ବିନେସନ କହିପାରିବା। କାହିଁକି କମ୍ବିନେସନ ନା? ଏଠି ହେଭି ଏକ୍ସପେଣ୍ଡିଚର ବି ହେଉଛି, ରେଭିନ୍ୟୁ ନେଚରରେ ବି ଅଛି। ମାନେ କ'ଣ, କ୍ୟାପିଟାଲ ଏକ୍ସପେଣ୍ଡିଚର ଆମେ ଦେଖିଥିଲେ ଯେ ବହୁତ ପରିମାଣରେ, ବହୁତ ଆମାଉଣ୍ଟ ବା ହ୍ୟୁଜ୍ ଆମାଉଣ୍ଟର ଏକ୍ସପେଣ୍ଡିଚର ହେଉଛି, ସେଥିରୁ ବେନିଫିଟ ମଧ୍ୟ ଆମେ ଲଙ୍ଗ ପିରିୟଡ୍ ପାଇଁ ନେଉଛେ। ରେଭିନ୍ୟୁ ଏକ୍ସପେଣ୍ଡିଚର କ'ଣ ଦେଖିଲେ ନା, କମ୍ ପରିମାଣରେ ଇନଭେଷ୍ଟମେଣ୍ଟ ହେବ, ତାର ବେନିଫିଟ ମଧ୍ୟ ଆମେ କମ୍ ସମୟ ପର୍ଯ୍ୟନ୍ତ ନେଇପାରିବା। କିନ୍ତୁ ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର କ'ଣ ହେବ ନା, ହ୍ୟୁଜ୍ ଆମାଉଣ୍ଟର ଇନଭେଷ୍ଟମେଣ୍ଟ ହେବ, ବହୁତ ପରିମାଣର ଟଙ୍କା ଇନଭେଷ୍ଟମେଣ୍ଟ ହେବ, କିନ୍ତୁ ତାର ବେନିଫିଟ୍ଟା ଆମେ କମ୍ କମ୍ ପିରିୟଡ୍ ପାଇଁ ନେବା। ମାନେ କ'ଣ ନା, ଯେତିକି ଟଙ୍କାର ଆମାଉଣ୍ଟ ବା ଯେତିକି ହ୍ୟୁଜ୍ ଆମାଉଣ୍ଟ ଇନଭେଷ୍ଟମେଣ୍ଟ ହେଇଛି, ତାକୁ କିଛି ପିରିୟଡ଼ରେ ବିଭକ୍ତ କରାଯିବ। ଯେ ସେ ଏକ୍ସାମ୍ପଲ୍ ଦେଖିଲେ ଆମେ ଭଲସେ ବୁଝିପାରିବା, ଆଡ଼ଭର୍ଟାଇଜମେଣ୍ଟ ଫର୍ ଲଞ୍ଚିଂ ଏ ନ୍ୟୁ ପ୍ରଡ଼କ୍ଟ। ତାହେଲେ ବିଜନେସ୍ କ'ଣ କରେ ନା, ଯେତେବେଳେ ସେ ନୂଆ ପ୍ରଡ଼କ୍ଟ ମାର୍କେଟରେ ଲଞ୍ଚ କରେ, ସେ ପ୍ରଡ଼କ୍ଟର ପପୁଲାରିଟି ପାଇଁ ସେ ଆଡ଼ଭର୍ଟାଇଜମେଣ୍ଟ କରିଥାଏ, ଟେଲିଭିଜନରେ ହେଉ, ନ୍ୟୁଜ୍ ପେପରରେ ହେଉ ବା ଇଣ୍ଟରନେଟରେ ହେଇଥାଉ। ତାହେଲେ ସେ କ'ଣ କରେ ନା, ତା ଆଡ଼ଭର୍ଟାଇଜମେଣ୍ଟ ପାଇଁ, ମନେକର ଗୋଟେ ବିଜନେସ୍ ତା ଆଡ଼ଭର୍ଟାଇଜମେଣ୍ଟ ପାଇଁ 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରୁଛି, ତ ଏଇଟା ଗୋଟେ ହ୍ୟୁଜ୍ ଇନଭେଷ୍ଟମେଣ୍ଟ, ତାକୁ ମଧ୍ୟ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କହିପାରିବା। କିନ୍ତୁ କ୍ୟାପିଟାଲ ଏକ୍ସପେଣ୍ଡିଚର କହି ନ କହିକି ଆମେ ତାକୁ ରେଭିନ୍ୟୁ କାହିଁକି କହୁଛେ ବା ଡେଫର୍ଡ ରେଭିନ୍ୟୁ କାହିଁକି କହୁଛେ ନା, ଯଦି ବିଜନେସ୍ ଯେଉଁ ଇୟର୍ ବା ଯେଉଁ ବର୍ଷ ସିଏ 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛି, ଯଦି ସିଏ ତାକୁ ସେଇ ବର୍ଷର ଇନଭେଷ୍ଟମେଣ୍ଟ ବୋଲି ଭାବିବ, ତ ସେ ବିଜନେସ୍ର ଲସ୍ ହେଇପାରେ। ମାନେ କ'ଣ ନା, ମନେକର ଯଦି ସେ ବିଜନେସ୍ ସେଇ ବର୍ଷ 8 ଲକ୍ଷ ଟଙ୍କା ଇନକମ୍ କରିଛି, କିନ୍ତୁ ତାର ଏକ୍ସପେନ୍ସେସ୍ ଦେଖେଇଲା ବେଳକୁ ଶୋ କରୁଛି କେବଳ ଆଡ଼ଭର୍ଟାଇଜମେଣ୍ଟରେ 10 ଲକ୍ଷ, ତ ଏଠି ବିଜନେସ୍ ତାର କ'ଣ ହେଇଯାଉଛି, ଲସ୍ ହେଇଯାଉଛି। ତାହେଲେ ବିଜନେସ୍ କ'ଣ କରିବ ନା, ସେ ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ କରିଛି ଆଡ଼ଭର୍ଟାଇଜମେଣ୍ଟରେ, ସେ ତା ଆଡ଼ଭର୍ଟାଇଜମେଣ୍ଟ ଟଙ୍କାଟାକୁ କିଛି ବର୍ଷରେ ବିଭକ୍ତ କରିଥିବ, ଯେମିତିକି ପ୍ରଥମ ବର୍ଷ 2 ଲକ୍ଷ, ନେକ୍ସଟ ନେକ୍ସଟ ପ୍ରତି ବର୍ଷ ସେ ତାକୁ ସେ ଯେଉଁ 10 ଲକ୍ଷଟାକୁ ସେ ସେଇ ବର୍ଷ ଇନଭେଷ୍ଟମେଣ୍ଟ କରିଥିଲା, ତାକୁ ସେ ଆଗାମୀ 5 ବର୍ଷ ଭିତରେ ଡିଭାଇଡ୍ କରିଦେଲା, ଯାହାଦ୍ୱାରା କି ପ୍ରଥମ ବର୍ଷ 2 ଲକ୍ଷ, ସେକେଣ୍ଡ ବର୍ଷ 2 ଲକ୍ଷ ବା ଥାର୍ଡ ବର୍ଷ 2 ଲକ୍ଷ ହେଇକି, ତା ସେମିତି 5 ଇୟର୍ରେ 10 ଲକ୍ଷ ଟଙ୍କାଟା ଡିଷ୍ଟ୍ରିବ୍ୟୁଟ୍ ବା ବାଣ୍ଟି ହେଇଗଲା। ତାହେଲେ ଏମିତି କରିବା ଦ୍ୱାରା କ'ଣ ହୁଏ ନା, ବିଜନେସ୍ର ଆଉ ଲସ୍ ଶୋ ହୁଏନି। ଯଦି ସେ ଗୋଟିଏ ବର୍ଷ 10 ଲକ୍ଷ ଦେଖେଇଦେବ, ତ ବିଜନେସ୍ର ବହୁତ ପରିମାଣରେ ଲସ୍ ଦେଖେଇପାରେ, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ସେ ତାର ଟୋଟାଲ ଆଡ଼ଭର୍ଟାଇଜମେଣ୍ଟକୁ କିଛି ଇୟର୍ ଭିତରେ ଡିଭାଇଡ଼ କରିଦେଇଛି, ତ ଏବେ ତାର ବିଜନେସ୍ର କୌଣସି ବି ଲସ୍ ହେବାର ନାହିଁ, ତ ୟାକୁ ଆମେ ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର ବୋଲି କହୁଛେ। ତାହେଲେ ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର ମାନେ କ'ଣ ନା, ବିଜନେସ୍ ସେଥିରେ ହ୍ୟୁଜ୍ ଆମାଉଣ୍ଟର ଇନଭେଷ୍ଟମେଣ୍ଟ କରେ, କିନ୍ତୁ ତାର ସେ ବେନିଫିଟ୍ଟାକୁ ପିରିୟଡ଼ିକାଲି ୱିଡ୍ର କରିଥାଏ, ବା ତାର ଟୋଟାଲ ଏକ୍ସପେଣ୍ଡିଚରକୁ ସେ କିଛି ଇୟର୍ ଭିତରେ ଡିଭାଇଡ୍ କରିଦିଏ, ଯାହାଦ୍ୱାରା କି ସେ କ୍ୟାପିଟାଲ ଏକ୍ସପେଣ୍ଡିଚରଟା ରେଭିନ୍ୟୁ ନେଚରର ହେଇଥାଏ, ସେଥିପାଇଁ ଆମେ ତାକୁ ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର ବୋଲି କହୁଛେ। ତ ଆଜିର ଭିଡ଼ିଓରେ ଏତିକି ଦେଖିବା।